सकाळ सकाळ पुलिस स्टेशन रे फोन रिंग हेला आउ इंस्पेक्टर कृष्णा फोन उठेले। अज्ञा कुहंतु। अज्ञा मु पहुंचु जेबे। अगर उठंतु भिड़ो को साइड करंतु। ए लेडी को एम्बुलेंस रे नहीं जाओ। किसी ना का जाना पड़ीला किए कोठो आछी? नाई सर आउ खाली फोन आसीला एठी गटा स्त्री लोक बेहोश ही पड़छे तेनो मु फोन कर देली। स्त्री लोकटी को डाक्तरखाना नियागला ता पर दिन सकाळे तार चेता फेरिला। मते लागुछि आपण बे ठीक अछंती। आपण को ना कोन निज विषय रे कुहंतु आउ लोकों को कहिबा अनुसारे आपण गाड़ी आगरे आत्महत्या करे चाहुतले कोन एटा सत? आपण जानिछंती जदि आपण को आज किछि हेइ जाइथांता ताले आपणकर छुआ भी एई दुनिया देखि पार नथांता। हाँ मु निज को मारिबा को चाहिली त मु कोन करिथांती मो पाखरे आउ रास्ता भी नथिला। मते मो शाशुघर यही अवस्था दौड़ी पलि आसाक पड़ला। मो ना कोमल आज ठारु दुई वर्ष पूर्वरु राजरानी नामक गोटे स्त्री लोक निज पुअर प्रस्ताव नहीं मो बापा पाखक आसिले। देखु राम प्रकाश बाबू मुझे जाणी आपण अवस्था तो भल ना करज आपण बहुत अच्छी से कहि आमको जौतुक किसी दरकार ना बास कोमल आमको घर बहु दरकार तेबे आम भाग्य खोली जीव। सहर रे रहुथिबा मो सांग मदनलाल आपण को स्वभाव को जेमिति कहिथिला आपण कर स्वभाव ठीक सेमिति। मु तो स्वप्न रे भी केबे चिंता करिनथिलि जे मो झियो कोमल को रमेश भली गोटिए पुओ मिलिबो। मु एई प्रस्ताव रे राजी भौणी। तापरे मो बाघर रमेश सहित हेगला मो बापा बहुत आशा धरी मते सवारी रे विदा कले। मु मो शाशु राजरानी और स्वामी रमेश सहित सहर को आसिली किंतु मो शाशु आ मो स्वामी सत आउ किछि थिला जहाँ से मोठू आ मो बापा लुचैथिले। माँ आपण तो कहते सहर रे आपणकर बहुत बड़ घर एटा तो केवल गोटे रूम आम घरे सेपटे काम चली तो किछि समय पाई ए छोटिया घर में भड़ा नहीं छु। आउ ठीक अच्छे माँ माँ रमेश देखा जाऊना आज सका से देखा जाऊना कोमल बहु माँ आम व्यापार दूर दूर जाए से बहुत समय रमेश काम रुहे। अच्छा तू थकी जाइबू ना जापड़ मु मो रूम जापड़ी अधाराती परे मो स्वामी मद पिकी घर को आसिले अवस्था देख मो डरीगली। अरे तमें शोपला जल्दी मु भी निदरे अच्छी। अरे तमें इमती मद पिकी आस यांकर तो होश ही नहीं हेले माँ कहते रमेश तो मद पियंती माँ मत मिछ कहीं कहले। तापर दिन सका माँ रमेश मद पियंती किंतु आपण तो कही रमेश निशा पान करती काली तू बाकी आसचु आई मोर भूल गणुचु रमेश आलो बोमा सहित कौन एमती कथा हूँ डरी जीवन बहु तु रूम रे जाई सोई पड़ तो पाई चा तैयारी करी आनिबी। हई रे तू पागल रागी गई ना सब खेल बिगाड़ी दे थांतु बहुत कष्ट रे ए नुआ झियटा हाथ रे मिलिची एबे फड़ फड़ होउची टिके जानी नि मा रात्रि टिके अधिक होई जाईतला एबे रु ध्यान रखिबी। सब किछि ठीक चालुथिला मो सासु मो सहित बहुत भल व्यवहार करथुले किंतु कोउ ना कोउ जगह रे मन रे मोर एई प्रश्नटी आसुथिला छे मो बापा को तो मो शाशु कही भल पैसा घर किंतु सहर को आसिकी मुमती कि देख पार नी माँ आपण कहते आम बड़ घर किसी दिन ठीक होमें केम घर को रहाक जीवु मु जाची रे माँ बाहाघर पर जो खुशी तेत मिल कथा से मिल पार नहीं बा कौन करी रमेश कहला जे तार बिजनेस टी ठीक चलुनी मते एमिति लागुछि आम बड़ घर आमको बिक्री न करबाकु पड़ू। आपण चिंता करंतुनि मा सब ठीक हबो मु एठी रहिकि भी खुशी रे अछि आपणक स्नेह पाए मु मो मा को भी मिस करूनी। सेइ दिन रमेश पिक्चर दुईटी टिकट नै कि आसिला आ मते कहिले कोमल जेबिड तमे बाहाय के घर को आछ मु तमको कोठी बुलेई भी नैनी तमे शीघ्र रेडी हे जाओ आमे पिक्चर देखि जिबा। ठीक अच्छे मुझे रेडी।
ମୁଁ ବହୁତ ଖୁସି ଥିଲି। ବାହାଘର ପରେ ପ୍ରଥମ ଥର ପାଇଁ ରମେଶ ମୋତେ ବୁଲେଇବାକୁ ନେଉଥିଲେ। ମୁଁ ସହର ବି ଭଲରେ ଦେଖିନଥିଲି। ମୁଁ ପ୍ରଥମ ଥର ସହରକୁ ଆସିଥିଲି, ସେଥିପାଇଁ କାହାକୁ ଚିହ୍ନି ନଥିଲି। ରମେଶ ପାନ ଦୋକାନରୁ ନିଜ ପାଇଁ ଗୋଟେ ସିଗରେଟ୍ କିଣିଲେ। ମୁଁ ସିନେମା ହଲ୍ ଗେଟ୍ ପାଖରେ ତାଙ୍କର ଅପେକ୍ଷା କରିଥିଲି ସେତେବେଳେ। ତାପରେ କ'ଣ ହେଲା? କୋମଲ ମ୍ୟାଡ଼ାମ କୁହନ୍ତୁ, ୟାଙ୍କୁ ପିଇବା ପାଇଁ ପାଣି ଦିଅ। ଛାଡ଼ିଦେବ ଇଏ ତମକୁ ବି, ଇଏ ମୋତେ ବି ଛାଡ଼ି ଦେଇଛି। ମୁଁ ଇଆଡ଼େ ସିଆଡ଼େ ବୁଲୁଛି। କିଏ ତମେ? ମୋ ସହିତ ଏମିତି କାଇଁ କଥା ହଉଛ? କୋମଲ, ପିକ୍ଚର ଆରମ୍ଭ ହବ, ମୁଁ ଟିକେଟ୍ କିଣି ସାରିଛି, ଆସ ସିନେମା ହଲ୍ କୁ ଯିବା। ରମେଶ, ସେ ସ୍ତ୍ରୀ ଲୋକ ଟିକେ, ସିଏ ଯିଏ ମୋତେ କିଛି କହିବାକୁ ଚାହୁଁଥିଲା। କୋଉ ସ୍ତ୍ରୀ ଲୋକ? କୋମଲ, ତମେ ଜାଣିନ ଏଇଟା ଗାଁ ନୁହେଁ ସହର, ଏଇଠି ସବୁ ଗଳିରେ ହାତ ପତେ ମାଗିବାକୁ ତମକୁ ମିଳିଯିବେ। ଧୀରେ ଧୀରେ ସମୟ ବିତିଲା ଆଉ ମୁଁ ଗର୍ଭବତୀ ହେଲି। ଏହା ଶୁଣି ରାଜରାଣୀ ବହୁତ ଖୁସି ଥିଲା। କୋମଲ ବୋହୂ ମା, ମୁଁ ବହୁତ ଖୁସି, ମୋ ହାତକୁ ଗୋଟାଏ ନାତି ଆସିବ। ରମେଶ, ତୁ ଶୁଣିଲୁ? କୋମଲ ବୋହୂ ମା ଆମ ପାଇଁ କେତେ ବଡ଼ ଖୁସି ଖବର ଆଣିଛି। ଏବେଠୁ ତୁ କିଛି କାମ କରିବୁନି, କେବଳ ନିଜର ଆଉ ନିଜର ଏଇ ଛୁଆଟିର ଧ୍ୟାନ ରଖିବୁ। ଏବେ ତ ମୋ ଶାଶୁମା ରାଜରାଣୀ ମୋର ବହୁତ ଧ୍ୟାନ ରଖୁଥିଲେ, ଏହା ଦେଖି ମୁଁ ବହୁତ ଖୁସିରେ ଥିଲି। ଗୋଟିଏ ଦିନ ମୁଁ ମାଙ୍କୁ ମନ୍ଦିର ଯିବାକୁ କହିଲି। ମା, ମୁଁ ବହୁତ ଦିନ ହେଲାଣି ମନ୍ଦିର ଯାଇନି, ମୁଁ ମନ୍ଦିର ଯିବାକୁ ଚାହୁଁଛି, ଯଦି ଆପଣ କହିବେ ମୁଁ ଟିକେ ମନ୍ଦିର ଯାଇ ଆସିବି। ହଁ ହଁ, ନିଶ୍ଚୟ ଯା, କିନ୍ତୁ ଧ୍ୟାନରେ ଯିବୁ ଆଉ ସାଙ୍ଗେ ସାଙ୍ଗେ ଆସିବୁ। ଠିକ୍ ଅଛି ମା, ମୁଁ ଜଲ୍ଦି ଫେରିଆସିବି। ମୁଁ ମନ୍ଦିର ପାଇଁ ଚାଲି ଚାଲି ରାସ୍ତାରେ ଯାଉଥିଲି, ପୁଣି ଥରେ ସେ ସ୍ତ୍ରୀ ଲୋକଟି ମୋତେ ଦେଖାଗଲା, ଯିଏ ମୋତେ ସେଇଦିନ ସିନେମା ହଲ୍ ବାହାରେ ଦେଖା ହୋଇଥିଲା। କେବଳ ଥରେ ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ, ମୁଁ ପୁରା ଚାଲିଯିବି ଏଠୁ। କିଏ ତମେ ଯେ ମୋତେ ବାରମ୍ବାର ଏମିତି ହଇରାଣ କରୁଛ? କାହିଁକି ଆସୁଛ ଏଠିକି? କିନ୍ତୁ ମୁଁ ତମକୁ ଭଲ ଭାବରେ ଜାଣିଛି, ତମେ ରମେଶର ସ୍ତ୍ରୀ କୋମଲ, କିନ୍ତୁ ତମେ ବୋଧେ ଏଇଟା ଜାଣିନ ମୁଁ ତାଙ୍କ ପ୍ରଥମ ସ୍ତ୍ରୀ ସୁଷମା। ପ୍ରଥମ ସ୍ତ୍ରୀ ସୁଷମା? ଏହା କେମିତି ସମ୍ଭବ? ରମେଶର ସ୍ତ୍ରୀ ତ ମୁଁ, ମୋ ପୂର୍ବରୁ ତାଙ୍କ ଭାଗର ଆଉ କାହା ସହିତ ହେଇନି। ତମେ ମିଛ କହୁଛ। ଯଦି ମୁଁ ମିଛ କହୁଛି ତାହେଲେ ଦେଖ ଏଇ ଫଟୋରେ କିଏ। ଏଇଟା କେମିତି ହେଇପାରିବ? ରମେଶ ମୋ ପୂର୍ବରୁ ତମକୁ ବାହା ହେଇଛନ୍ତି, ଆଉ ଯଦି ସେ ଆଗରୁ ବିବାହିତ ତେବେ ମୋତେ କାହିଁ ବାହା ହେଲେ? ଛୁଆ ପାଇଁ ସେ ଦୁଇ ଜଣ ମା ପୁଅ ଗର୍ଭବତୀଙ୍କର ସଉଦା କରନ୍ତି। ତମ ପୂର୍ବରୁ ରମେଶ ବି ମୋତେ ବାହା ହେଇଥିଲା, ଆଉ ମୁଁ ଯେତେବେଳେ ବାହା ହେଲି 9 ମାସ ପରେ ମୋର ଗୋଟେ ପୁଅ ଜନ୍ମ ନେଲା, କିନ୍ତୁ ସେ ମା ପୁଅ ମୋ ଛୁଆକୁ ଗର୍ଭରୁ ବିକି ଦେଇଥିଲେ। ସେମାନେ ମୋତେ ନିଦର ଇଞ୍ଜେକ୍ସନ୍ ଦେଲେ ଆଉ ଜଣା ନାହିଁ ମୋ ଛୁଆକୁ କାହା ହାତକୁ ଟେକିଦେଲେ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କଲେ। ମୁଁ କିଛି କରିପାରିନଥାନ୍ତି, କାହିଁକି ନା ମୁଁ ଗୋଟିଏ ଗାଁର ସାଧାରଣ ଝିଅ ଥିଲି, ଆଉ ମୁଁ କରିଥାନ୍ତି ବା କ'ଣ? ମୋ ଗରିବ ମା ବାପା ଏଇସବୁ ଶୁଣିକି ହିଁ ମରିଯାଇଥାନ୍ତେ, ସେଥିପାଇଁ ମୁଁ ତାଙ୍କ ପାଖକୁ ଗଲିନି, ଆଉ ସହରରେ ଦୁଃଖରେ ଦିନ କାଟୁଛି। ମୋତେ ରାଜରାଣୀ ଆଉ ରମେଶ ପ୍ରତାରଣା କଲେ, ମୋ ଛୁଆକୁ ଲକ୍ଷ ଲକ୍ଷ ଟଙ୍କା ପାଇଁ ଅଜଣା ହାତକୁ ଟେକିଦେଲେ। ଏବେ ମୁଁ କ'ଣ କରିବି? ମୁଁ ବୁଝିପାରୁନି ତମ କଥା ଉପରେ ବିଶ୍ୱାସ କରିବି ନା ନାହିଁ। ବାସ୍ ତମେ ଏତିକି ଧ୍ୟାନ ରଖିବ, ଯେତେବେଳେ ରାଜରାଣୀ ଆଉ ରମେଶ ତମକୁ ଡାକ୍ତରଖାନା ନେବେ, ବାସ୍ କୌଣସି ପ୍ରକାରେ ନିଦ ଇଞ୍ଜେକ୍ସନ୍ ନିଜ ଦେହରେ ତମେ ଫୋଡ଼େଇ ଦେବନି। ମୁଁ ସମ୍ପୂର୍ଣ୍ଣ ରୂପେ ଜାଣିଛି ସେ ତମକୁ ନିଦର ଇଞ୍ଜେକ୍ସନ୍ ଦେବାକୁ ନିଶ୍ଚୟ ଚେଷ୍ଟା କରିବେ, ଏପର୍ଯ୍ୟନ୍ତ ସେ ଗର୍ଭ ବିକ୍ରି ବି କରିଦେଇଥିବେ। ଇନ୍ସପେକ୍ଟର ବାବୁ, ମୋତେ ଏବେ ବି ସୁଷମା କଥା ଠିକ୍ ଲାଗୁନଥିଲା, କିନ୍ତୁ କାଲି ସକାଳେ ଡାକ୍ତରଖାନାରେ ଡାକ୍ତର ସହିତ ମୋ ସ୍ୱାମୀ ଆଉ ଶାଶୁ ଯେତେବେଳେ କଥା ହେଉଥିଲେ ମୁଁ ଶୁଣିଲି, ସେମାନେ ମୋତେ ନିଦ ଇଞ୍ଜେକ୍ସନ୍ ଦେବାକୁ ଚାହୁଁଥିଲେ। ମୁଁ ଦୌଡ଼ିକି କୁଆଡ଼େ ଯାଇଥାନ୍ତି, ତେଣୁ ମୁଁ ଡାକ୍ତରଖାନାରୁ ଡରି ବନି ପଳାଇ ଆସିଲି, କିନ୍ତୁ ଏମିତିଆ ଜୀବନଠୁ ମରିଯିବାଟା ହେଉଛି ଭଲ, ସେଥିପାଇଁ ମୁଁ ନିଜକୁ ମାରିବାକୁ ଚେଷ୍ଟା କଲି, କିନ୍ତୁ ଆପଣ ସେଠି ପହଞ୍ଚିଗଲେ ଆଉ ମୋତେ ନେଇ ଆସିଲେ। ଆପଣଙ୍କୁ ଡରିବା ଦରକାର ନାହିଁ, ଆମେ ଆପଣଙ୍କୁ ନିଜ ବାପାଙ୍କ ପାଖକୁ ପଠାଇଦେବୁ, ତାପରେ ଆପଣ ସୁରକ୍ଷିତ ରହିପାରିବେ। ବାକି ରହିଲା ରାଜରାଣୀ ଆଉ ରମେଶ, ତେବେ ତାଙ୍କୁ ଆମ ପୋଲିସ ଟିମ୍ ଧରି ନେବ, ଆଉ ଆଜି ସଞ୍ଜ ଭିତରେ ସେ ଦୁଇ ଜଣ ହାଜତ ଭିତରେ ଥିବେ। କୋମଲ ନିଜର ସାହସ ବଳରେ ନିଜ ଗର୍ଭରେ ଥିବା ଛୁଆକୁ ବଞ୍ଚାଇଲା, ପୋଲିସ ସୁଷମାର ବି ଏଫ୍ଆଇଆର୍ ଲେଖିଲା, ଆଉ ରାଜରାଣୀ ରମେଶକୁ ଛୁଆ ବିକ୍ରି କରିବା ଯୋଗୁଁ ଦଣ୍ଡ ମିଳିଲା। କୋମଲକୁ ଭଲ ଶାଶୁଘର କି ସ୍ୱାମୀ ମିଳିଲାନି, ତାକୁ ଜୀବନସାରା ସଂଘର୍ଷ କରିବାର ଥିଲା, କିନ୍ତୁ ସେ ଏଇ ଜିନିଷରେ ବହୁତ ଖୁସି ଥିଲା ଯେ ସେ ରାକ୍ଷସଙ୍କଠାରୁ ନିଜ ଛୁଆକୁ ବଞ୍ଚାଇଲା। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।